କୋଟି ଟଙ୍କା ରାଣୀ ବିପର୍ଯ୍ୟ ପରିଚାଳନା ପାଇଁ 4664 କୋଟି ଟଙ୍କା ଏବଂ ସ୍ଥାନୀୟ ନିକାୟ ସଂସ୍ଥାକୁ ହସ୍ତାନ୍ତର ବାବଦକୁ 572 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଏହି ଅତିରିକ୍ତ ବଜେଟରେ ଚାଲୁଥିବା ତଥା ନୂତନ ଯୋଜନା ଏବଂ ପ୍ରକଳ୍ପ ଗୁଡ଼ିକ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବିଭିନ୍ନ ଯୋଜନା ବାବଦକୁ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା କରାଯାଇଛି। 20,100 କୋଟି ଟଙ୍କାର ଅତିରିକ୍ତ କାର୍ଯ୍ୟକ୍ରମ ବ୍ୟୟବରାଦ ମଧ୍ୟରୁ ରାଜ୍ୟସ୍ତରୀୟ ଯୋଜନା ବାବଦକୁ 15,624 କୋଟି ଟଙ୍କା, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦକୁ 4,441 କୋଟି ଟଙ୍କା ଏବଂ କେନ୍ଦ୍ରସ୍ତରୀୟ ଯୋଜନା ପାଇଁ 35 କୋଟି ଟଙ୍କା ଅଟେ। କାର୍ଯ୍ୟକ୍ରମ ବ୍ୟୟ ବରାଦରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ 3,417 କୋଟି ଟଙ୍କା, ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପାଇଁ 3,336 କୋଟି ଟଙ୍କା, ଜଳସେଚନ ସୁବିଧା ଓ ବିକାଶ ନିମନ୍ତେ ଜଳସମ୍ପଦ ବିଭାଗ ପାଇଁ 2,343 କୋଟି ଟଙ୍କା, କୃଷି ମତ୍ସ୍ୟ ପଶୁପାଳନ ଏବଂ କୃଷକ ସଶକ୍ତିକରଣ ନିମନ୍ତେ 1,613 କୋଟି ଟଙ୍କା, ମହିଳା ଏବଂ ଶିଶୁ କଲ୍ୟାଣ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ 1,253 କୋଟି ଟଙ୍କା, ସହରାଞ୍ଚଳ ଉନ୍ନୟନ ଓ ଭିତ୍ତିଭୂମି ବିକାଶ ପାଇଁ 1,046 କୋଟି ଟଙ୍କା, ଆଦିବାସୀ ଓ ଜନଜାତି କଲ୍ୟାଣ ନିମନ୍ତେ 1,136 କୋଟି ଟଙ୍କା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 862 କୋଟି ଟଙ୍କା, ସାମାଜିକ ସୁରକ୍ଷା ହସ୍ତାନ୍ତର ଯୋଜନା ନିମନ୍ତେ 771 କୋଟି ଟଙ୍କା, ସାର୍ବଜନୀନ ପରିବହନ ସୁବିଧା ନିମନ୍ତେ 746 କୋଟି ଟଙ୍କା, ଗ୍ରାମୀଣ ସଂଯୋଗୀକରଣ ପାଇଁ 558 କୋଟି ଟଙ୍କା, ଖାଦ୍ୟ ନିରାପତ୍ତା ପାଇଁ 478 କୋଟି ଟଙ୍କା ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 375 କୋଟି ଟଙ୍କାର ବ୍ୟବସ୍ଥା ପ୍ରସ୍ତାବ ରଖିଛୁ। 2,864 କୋଟି ଟଙ୍କାର ଅତିରିକ୍ତ ପ୍ରଶାସନିକ ବ୍ୟୟ ବାବଦରେ ଦରମା, ସାଧାରଣ ନିର୍ବାଚନ ପରିଚାଳନା, ବିଭିନ୍ନ ଆୟୋଗମାନଙ୍କ ଚୟନ ପରୀକ୍ଷା, ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଏବଂ ବିଭିନ୍ନ ସଂସ୍ଥାମାନଙ୍କୁ ଅନୁଦାନ ଇତ୍ୟାଦି ପାଇଁ ଆବଶ୍ୟକ ଅର୍ଥ ଅନ୍ତର୍ଭୁକ୍ତ ଅଟେ। ଚଳିତ ବର୍ଷ ବଜେଟ୍ ଆକଳନରେ 1,25,000 କୋଟି ଟଙ୍କାର କାର୍ଯ୍ୟକ୍ରମ ବ୍ୟୟବରାଦ ସହିତ 20,100 କୋଟି ଟଙ୍କାର ଅତିରିକ୍ତ କାର୍ଯ୍ୟକ୍ରମ ବ୍ୟୟବରାଦର ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ଚଳିତ ବର୍ଷ ମୋଟ କାର୍ଯ୍ୟକ୍ରମ ବ୍ୟୟ ପୂର୍ବ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ହେବ। ଅଗଷ୍ଟ 2023 ପର୍ଯ୍ୟନ୍ତ ରାଜ୍ୟର ରାଜସ୍ୱ ଆଦାୟ ପୂର୍ବ ବର୍ଷ ତୁଳନାରେ 19% ଅଭିବୃଦ୍ଧି ହୋଇଅଛି। ଅପରପକ୍ଷେ ପ୍ରଥମ 5 ମାସ ମଧ୍ୟରେ ରାଜ୍ୟରେ ସାମଗ୍ରିକ ବ୍ୟୟ ପୂର୍ବ ବର୍ଷ ତୁଳନାରେ 39% ଅଧିକ ଅଟେ। ମହାଲେଖାଗାରଙ୍କଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ଜୁଲାଇ 2023 ପର୍ଯ୍ୟନ୍ତ ରାଜ୍ୟର ଋଣଭାର ରାଜ୍ୟ ସକଳ ଘରୋଇ ଉତ୍ପାଦର ଅନୁପାତ GSDP ରେସିଓ 10.3% ରହିଅଛି ଏବଂ ସୁଧ ଦେୟ ରାଜସ୍ୱ ଆୟର ଅନୁପାତ IP/RR ରେସିଓ 1.9% ସୀମିତ ରହିଛି, ଯାହାକି ପୋଷଣୀୟ ଅଟେ। ଅତିରିକ୍ତ ବ୍ୟୟ ବରାଦରେ ବ୍ୟବସ୍ଥା କରାଯାଇଥିବା ଅର୍ଥ ଉପଲବ୍ଧ ସମ୍ବଳର ପୁନର୍ବିନିଯୋଗ, ଅତିରିକ୍ତ ରାଜସ୍ୱ ସଂଗ୍ରହ ତଥା ବିଭିନ୍ନ ସୂତ୍ରରୁ ସହବନ୍ଧିତ ସମ୍ବଳର ପ୍ରାପ୍ତି ମାଧ୍ୟମରେ ଭରଣା କରାଯିବ। ଏହି ଅତିରିକ୍ତ ବ୍ୟୟ ବରାଦ ସହିତ ଆମେ ରାଜସ୍ୱ ବଳକା ପରିସ୍ଥିତି ବଜାୟ ରଖିବୁ, ଆର୍ଥିକ ନିଅଣ୍ଟକୁ ସକଳ ରାଜ୍ୟ ଘରୋଇ ଉତ୍ପାଦର 3% ମଧ୍ୟରେ ସୀମିତ ରଖିବୁ ଏବଂ ଋଣ ସକଳ ରାଜ୍ୟ ଘରୋଇ ଉତ୍ପାଦର ଅନୁପାତକୁ ବର୍ଷ ଶେଷରେ ନିର୍ଦ୍ଧାରିତ ସ୍ତର ମଧ୍ୟରେ ସୀମିତ ରଖିବାକୁ ଆଶା ରଖିଛୁ। ଆମେ ପୁଞ୍ଜି ଖର୍ଚ୍ଚକୁ ସକଳ ରାଜ୍ୟ ଘରୋଇ ଉତ୍ପାଦର 6% ସ୍ତରରେ ବଜାୟ ରଖିବାକୁ ମଧ୍ୟ ଆଶା କରୁଛୁ। ଏହା ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବା ସହ ଆମକୁ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ବିକାଶମୂଳକ ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପ୍ରେସ୍ ମିଟ୍ରେ ଅଧିକ ସୂଚନା ଦେଉଥିଲେ ଅତିରିକ୍ତ ବଜେଟ୍ ପାସ୍ ହୋଇସାରିଛି ଏବଂ 28,200 କୋଟିର ଅତିରିକ୍ତ ବଜେଟ୍ ପାସ୍ ହୋଇସାରିଛି। ମିଶନ ଶକ୍ତି ପାଇଁ 783 କୋଟିର ବ୍ୟୟ ବରାଦ କରାଯାଇଛି।
एवं ग्राम उन्नयन 897 कोटी व्यय बराद अच्छी ता सहित आम ओडिशा नवीन ओडिशा योजना 1302 कोटी व्यय बराद होई मुख्यमंत्री छात्र छात्री परिधान योजना 110 कोटी व्यय बराद होई स्वास्थ्य 1325 कोटी टंका व्यय बराद होई एवं अन्य पक्षरे देखिबा गले ओडिशा मेट्रो रेल प्रकल्प 210 कोटी व्यय बराद होई 28200 कोटी अतिरिक्त बजेट आगत होई सारी छि एवं एनी अर्थमंत्री विक्रम केसरी आरुख प्रेस मीटर सीधा प्रसारण आपण देखुथिले।